କଳାକାରମାନେ କାହାରି ଅବଜ୍ଞାର ପାତ୍ର ନୁହନ୍ତି, ମହାସଚିବ ରୋଶନ। କଳା ଓ କଳାକାର ହିତୈଷୀ ମହାମଞ୍ଚ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ବେଲଗୁଣ୍ଠା ଶାଖା ତରଫରୁ ଏକ କଳାକାର ଶୋଭାଯାତ୍ରା ବେଲଗୁଣ୍ଠା ସ୍ଥିତ ଗାନ୍ଧୀ ଛକ ଠାରୁ ବାହାରି ବ୍ଲକ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଶାଖା ସଭାପତି ସୁରେନ୍ଦ୍ର ପ୍ରଧାନଙ୍କ ସହ ଏକ ପ୍ରତିନିଧି ଦଳ ବେଲଗୁଣ୍ଠା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ସାକ୍ଷାତ କରି ଉଭୟ କଳା ଓ କଳାକାରଙ୍କ ହିତାର୍ଥେ 10 ଦଫା ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଲୁପ୍ତ ଲୋକକଳାର ପୁନରୁଦ୍ଧାର, ବ୍ଲକ ସ୍ତରରେ ପ୍ରେକ୍ଷାଳୟ ସ୍ଥାପନ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କଳାକାର ଭତ୍ତା ବୃଦ୍ଧି, କଳାକାରଙ୍କୁ ପରିଚୟ ପତ୍ର ପ୍ରଦାନ ଇତ୍ୟାଦି ସଂଘ ପକ୍ଷରୁ ଦାବି କରାଯାଇଥିଲା। ପରେ ନେଟଙ୍ଗା ସ୍ଥିତ ଗୁପ୍ତେଶ୍ୱର ମନ୍ଦିର ପରିସରରେ ବ୍ଲକ ଶାଖା ସଂଯୋଜକ ଈଶ୍ୱର ଗୌଡ଼ଙ୍କ ସଂଯୋଜନା କ୍ରମେ ଏକ ସାଂସ୍କୃତିକ ସଭା ଅନୁଷ୍ଠିତ ହୋଇଥିଲା। ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ଉପଦେଷ୍ଟା ନାଟ୍ୟକାର ସୁରେନ୍ଦ୍ର କୁମାର ଜେନା, ଜିଲ୍ଲା ସଂଘ ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ରୋଶନ, ମହାସଂଘ କୋଷାଧ୍ୟକ୍ଷ ମହେନ୍ଦ୍ର କୁମାର ସାହୁ ପ୍ରମୁଖ ଅତିଥି ଭାବରେ ଯୋଗଦେଇ କଳାକାର କର୍ମ ଏକ ମହାରହ ବୃତ୍ତି ହେତୁ କଳାକାରମାନେ କାହାରି ଅବଜ୍ଞାର ପାତ୍ର ନୁହନ୍ତି, ବରଂ ସମାଜରେ ସର୍ବୋଚ୍ଚ ସମ୍ମାନର ଅଧିକାରୀ ବୋଲି ମତବ୍ୟକ୍ତ କରିଥିଲେ। ବ୍ଲକ ଶାଖା ସମ୍ପାଦକ ରଞ୍ଜିତ କୁମାର ପାତ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ସର୍ବଶ୍ରୀ ଜୁରେଶ୍ୱର ଲେଙ୍କା, ବିପିନ ବିହାରୀ ରାଉତ, ପ୍ରକାଶ ଚନ୍ଦ୍ର ଭୂୟାଁ, କାଳୁ ମହାରଣା, ବସନ୍ତ କୁମାର ଖଟେଇ, ଶ୍ରୀନିବାସ ସିଅ, ପ୍ରଶାନ୍ତ କୁମାର ମହାନ୍ତି, ବିଧାନ ସେଠୀ, କୁମର ଗୁରୁ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ବାଲ୍ମୀକି ମହାନ୍ତି ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚଜ୍ୟୋତି ନ୍ୟୁଜ୍ ତରଫରୁ ସୁଭାଷ ଚନ୍ଦ୍ର ସାହୁ ରୋଶନଙ୍କ ରିପୋର୍ଟ।